ଆଜି ଏତେ ସମୟ ପରେ ଯେତେବେଳେ ମୁଁ ତୁମକୁ ଦେଖିଲି, ମୋତେ ତୁମର ସେଇ ମେସେଜ୍ କଥା ମନେ ପଡ଼ିଗଲା। ତୁମର ମନେ ଅଛି, ଯେବେ ମୁଁ ପ୍ରଥମେ ତୁମକୁ ପ୍ରପୋଜ୍ କରିଥିଲି ଆଉ ତୁମେ ମନା କରିଦେଇଥିଲ? ମୁଁ ବହୁତ ଭାଙ୍ଗି ଯାଇଥିଲି। ସତେ ଲାଗୁଥିଲା ଯେମିତି ମୁଁ ମୋ ଜୀବନରେ ସବୁକିଛି ହରାଇ ଦେଇଛି। ମୋ ମନ ମୋତେ କହୁଥିଲା କି ବଞ୍ଚିବି ତ କାହା ପାଇଁ ବଞ୍ଚିବି? ନା କାହା ସହ କଥା ହେଉଥିଲି, ନା କେବେ ବାହାରକୁ ଯାଉଥିଲି। କେବଳ ସେଇ ବନ୍ଦ କୋଠରୀରେ ବସି ତୁମ କଥା ଭାବୁଥିଲି। ଆଉ ଠିକ୍ ସେହି ସମୟରେ ତୁମର ସେଇ ଗୋଟେ ମେସେଜ୍ ଆସିଥିଲା ଆଉ ତାହା ଦେଖି ମୋ ହୃଦୟ ପରିବର୍ତ୍ତନ ହୋଇଗଲା। ମୁଁ ବାହାରି ପଡ଼ିଲି ଏକ ନୂଆ ଯାତ୍ରାର ଆରମ୍ଭରେ, ଯେଉଁଠି ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଥିଲା। ସେତେବେଳେ ଜାଣିପାରିନଥିଲି, କିନ୍ତୁ ଆଜି ଜାଣିପାରୁଛି ତୁମେ ମୋତେ ସେ ମେସେଜ୍ କାହିଁକି କରିଥିଲ। ଆଜି ମୁଁ ବୁଝିପାରୁଛି ତୁମେ କାହିଁକି ମୋ ଠାରୁ ଦୂରେଇ ଯାଉଥିଲ। ଆଉ ଆଜି ତୁମକୁ ଦେଖି ଲାଗୁଛି ସତେ ଯେପରି ତୁମେ ମୋତେ ମୋ ଭଲ ପାଇବା ମୋତେ ଫେରାଇ ଦେବାକୁ ଆସିଛ, ସବୁଦିନ ପାଇଁ ମୋର ନିଜର ହେବାକୁ ଆସିଛ।